ବର୍ତ୍ତମାନ ମାନେ ସାମ୍ବାଦିକତା କ୍ଷେତ୍ରଟା ବହୁତ ଗୋଳିଆ ମିଶା ହେଇଯାଇଛି, ସେଥିରେ ଅପମିଶ୍ରଣ ବହୁତ ହେଲାଣି। ଯେମିତି ଅନ୍ୟାନ୍ୟ ସବୁ ଫିଲ୍ଡରେ ଯେମିତି ଅପମିଶ୍ରଣ ହେଉଛି, ଏଥିରେ ସେମିତି ଅପମିଶ୍ରଣ ବହୁତ ଅଧିକା ହେଲାଣି। ଆପଣ ଦେଖୁଥିବେ ଯେଉଁମାନେ ଓଡ଼ିଶାରେ କିଛି ବର୍ତ୍ତମାନ ଅଭଦ୍ର ଚ୍ୟାନେଲ୍ ବାହାରିଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନରୁ ସେମାନେ କାହାକୁ ଆକ୍ଷେପ କରିବା, କୌଣସି ମହିଳାଙ୍କ ପ୍ରତି ଖରାପ ବ୍ୟବହାର କରିବା, ଏଇସବୁ ଜିନିଷରେ ସେମାନେ ବେଶୀ ମନ ଦେଉଥିଲେ। ହଠାତ୍ ମୁଁ ଦେଖୁଛି ସେମାନେ ସବୁ ରାଜନୈତିକ ସମୀକ୍ଷକ ହେଇଗଲେ ଏ ଗତ ନିର୍ବାଚନ ପୂର୍ବରୁ, ଯେଉଁମାନଙ୍କ ରାଜନୀତି ସହିତ କୌଣସି ସମ୍ପର୍କ ନଥିଲା। ଆପଣ ବୁଝିପାରୁଥିବେ ମୁଁ ଯେଉଁ ଚ୍ୟାନେଲମାନଙ୍କ କଥା କହୁଛି, ସେମାନଙ୍କର ଭୂମି ଆଉ ଭୂମିକା, ତା ଛଡ଼ା ତାଙ୍କର କ'ଣ ଜ୍ଞାନ, ଏସବୁ ବିଷୟରେ ମୁଁ ଜାଣେ ନାହିଁ। ସେମାନେ ସମସ୍ତେ ନିଜକୁ ଜଣେ ଜଣେ ଭାବୁଛନ୍ତି, କାହିଁକିନା ଆଜିକାଲି ଟେକ୍ନୋଲୋଜି ସହଜ ହେଇଯାଇଛି, ସେମାନେ ଘରେ ବସି ସବୁ କରିପାରୁଛନ୍ତି। ଗୋଟେ ଏଡ଼ିଟିଂ ସୁଟ୍ଟେ ଯଦି କରିଦେଲେ ଆଉ କ୍ୟାମେରାଟେ ଅଛି, ତାହେଲେ ସେମାନେ ସବୁ କଥା କରିଦେଇପାରୁଛନ୍ତି। କିନ୍ତୁ ତାହା ସାମ୍ବାଦିକତା ନୁହେଁ। ସାମ୍ବାଦିକତା ଗୋଟେ ବଡ଼ ମାନେ ପବିତ୍ର ବୃତ୍ତି, ଏବଂ ସେଥିରେ ବହୁ ଲୋକ ବହୁ ଭାବରେ କଷ୍ଟ ସ୍ୱୀକାର କରିକି ସାରା ଜୀବନ ସଂଗ୍ରାମ କରିକି ସେମାନେ ସାମ୍ବାଦିକତା କରନ୍ତି। ସାମ୍ବାଦିକମାନେ ବଡ଼ ଲୋକ ହେବା ବହୁତ କମ୍। ଆମେ ଆଜିକାଲି ଦେଖୁଛୁ କିଛି ଲୋକ କରୁଛନ୍ତି, ଯାହାକୁ ଲୁଟିଏନ୍ସ ମିଡ଼ିଆ କୁହାଯାଉଛି ବା ଅନ୍ୟ କିଛି କୁହାଯାଉଛି ଦିଲ୍ଲୀରେ। ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। କିଭଳି ପାଇଛନ୍ତି ସେ ତ ବିବାଦୀୟ ପ୍ରଶ୍ନ। କିନ୍ତୁ ଯେଉଁମାନେ ପ୍ରକୃତ ସାମ୍ବାଦିକତା କରନ୍ତି, ସେମାନେ ଜୀବନ ସାରା ସଂଘର୍ଷ କରନ୍ତି। ଏପରିକି ଗୋପବନ୍ଧୁ ବାବୁ ବି ସଂଘର୍ଷ କରୁଥିଲେ। ଗୋପବନ୍ଧୁ ବାବୁ କେବେ ଗୋଟେ ମାନେ ବଡ଼ କୋଠା ବାଡ଼ି କରିକିରି ଧନୀ ଜୀବନ ବଞ୍ଚିନଥିଲେ। ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଲେ, ସେମାନେ କେମିତି ଭୂମିକା ନେଲେ ସେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସାମ୍ବାଦିକତା କରି ପରିବାର ଚଳେଇ ହେବ? ଲୋକ କହୁଛନ୍ତି ଅନେକ ବିଜନେସ୍ କରିବାକୁ ପଡ଼ିବ। ନା, ଚଳିପାରିବେନି। ଆପଣ ସେଟା ଯେକୌଣସି ବୃତ୍ତି ସମ୍ପର୍କରେ କହିପାରିବେ। ଧର ଜଣେ ପ୍ରଶାସନରେ ଅଛି, ପ୍ରଶାସନିକ କର୍ମଚାରୀଟିଏ କାହିଁକି ଚାକିରି ଆରମ୍ଭ କରୁ କରୁ ସେ ଏଭଳି ଦୁର୍ନୀତିଗ୍ରସ୍ତ ହେଇଯାଉଛି? ତାକୁ ଯେଉଁ ଦରମା ଦିଆଯାଉଛି ସେଥିରେ ସେ ଚଳିବା ସମ୍ଭବପର ନୁହଁ। ତେଣୁ ଇଏ ହେଉଛି ଗୋଟେ ମାନେ ଆପଣଙ୍କର ନିଜର ସଂସ୍କାର ଏବଂ ଆପଣ କେଉଁଭଳି ଭାବରେ ସେ ପ୍ରଫେସନକୁ ଧରିଛନ୍ତି, ବୃତ୍ତିଟାକୁ ଆପଣ କିଭଳି ବୁଝିଛନ୍ତି। ଆଉ ଯଦି ବୃତ୍ତିରେ ଆପଣ ଚାହୁଁଛନ୍ତି ତା ଭିତରେ କିଛି ଅପମିଶ୍ରଣ କରିବେ ବୋଲି, ତାହେଲେ ସବୁବେଳେ ଦ୍ୱାର ଖୋଲା ଅଛି ଯେକୌଣସି ବୃତ୍ତିରେ। ଆଉ ସାମ୍ବାଦିକତା ବୃତ୍ତିରେ ପ୍ରଥମ କଥା ହେଉଛି ଯେ କେହି କେବେ ଆସେ ନାହିଁ ଏଇ କାମ କରିବା ପାଇଁ ଯେ ମୁଁ କୋଠା ବାଡ଼େଇବି, ମୁଁ ବଡ଼ ଲୋକ ହେବି, ମୁଁ ବଡ଼ ଗାଡ଼ି ଚଢ଼ିବି। ସାମ୍ବାଦିକତା ସବୁବେଳେ ଲୋକଙ୍କୁ ନେଇ। ଆଉ ସାଧାରଣ ଲୋକଟିଏ ଯେତେବେଳେ ଦୁଃଖ କଷ୍ଟରେ ଅଛି, ତାର ଆବାସଟିଏ ନାହିଁ, ସେ ପିନ୍ଧିବାକୁ ପାଉନି, ସେ ଦୁଇ ବେଳା ଖାଇବାକୁ ପାଉନି, ତାର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେ ସ୍ୱାସ୍ଥ୍ୟ ସୁବିଧା ପାଉନି, ଯେତେବେଳେ ସାମ୍ବାଦିକଟି ଯେତେବେଳେ ତାକୁ ନେଇକି ତାର ବୃତ୍ତି କରିବ, ସେ କେମିତି ଭାବରେ ଆପଣ ଭାବୁଛନ୍ତି ଯେ ସେ ମାନେ ଧନୀ ଜୀବନ ବଞ୍ଚିବ ଏବଂ ତାର ସବୁ କଥା ଠିକ୍ଠାକ୍ ଚାଲିବ, ପରିବାର ଆନନ୍ଦରେ ଚଳିବ? ଆଉ ଆମର ଓଡ଼ିଶାରେ ଯେଉଁ କଥା, ଯେଉଁମାନେ ବଡ଼ ବଡ଼ ଅଛନ୍ତି ବି ଗଣମାଧ୍ୟମ, ସେମାନେ ମଧ୍ୟ ଆମେ ଯେତିକି ଜାଣିଛୁ ସାମ୍ବାଦିକମାନଙ୍କୁ ସଠିକ୍ ଭାବରେ ଦରମା ଦିଅନ୍ତି ନାହିଁ, ସେମାନଙ୍କ କଥା ବୁଝନ୍ତି ନାହିଁ, ସରକାରୀ ନିୟମ କାନୁନ ମଧ୍ୟ ସେମାନଙ୍କ ପାଇଁ ଠିକ୍ ଭାବରେ ନାହିଁ, ସୁରକ୍ଷା ନାହିଁ, ବୀମା ଯୋଜନା ନାହିଁ। ତେଣୁ ସାମ୍ବାଦିକମାନେ ବହୁ କଷ୍ଟ ସ୍ୱୀକାର କରି ସେମାନେ ତାଙ୍କୁ ବୃତ୍ତି ଚଳେଇ ରଖିଛନ୍ତି।